नमस्कार, जय जगन्नाथ। प्रतिवर्ष भाई एक वर्ष भी आम प्लानिंग कल किसी दुर्गा माँ भिडियो बनवाई सुट पाई आम सकाल सकाल पहुंची जाइए जुमका डैम किस्मत आम साथ मो प्लानिंग हिसाब से आमको नदी आउ फील्ड टाइप खाली जगह दरकार हेले आम जो जगार आशे जाइल से जगह तो पापाई पूरा अदृश्य हो जाइला किसी समय टेनसन आम मुंड को पिटिला पर आम डिसाइड कलु ये जगह ही आमको सुट करने पड़ो डायलगटा कौन टे ଫାର୍ଷ୍ଟ ସୁଟ୍ ସାରି ଆମେ ବାହାରି ଗଲୁ ସେକେଣ୍ଡ ସୁଟ୍ ର ଲୋକେସନ୍ ଖୋଜିବା ପାଇଁ ଯୋଉଠି ପାଣି ସିନ୍ ଥିଲା ହେଲେ ପୁଣି ଆମ କିସ୍ମତ ଖରାପ ସେଠି ଆମ ପିକନିକ୍ ଯାଉଥିବା ଲୋକମାନେ ପାଣିର ଅବସ୍ଥା ଏମିତି କରିଥିଲେ ଯେ ମୁଁ ପ୍ଲାନ୍ କଲି କ୍ୟାନସଲ୍ କରିବାକୁ ସୁଟ୍ ହେଇଯିବ ଯେ ଗୋଟେ ବାଡ଼ି ଦରକାର ଏମିତି ତାକୁ ମାନେ ବହୁତ ସମୟ ଚହଲେଇବାକୁ ପଡିବ ଆମେ ଏଠି ଦୁର୍ଗା ମାଆଙ୍କ ସୁଟ୍ କରିବାକୁ ଆସିଥିଲୁ ଆଉ ଏଠିକି ସଫା କରି କରି ଆମକୁ ଏଇଠି ସତରେ ସେ 33 ମିଳିଲା ସେଥିପାଇଁ ଆମକୁ ଲାଗୁଛି କି ମା ଆମକୁ ଇସାରା ଦେଲେ କି ଆମକୁ ଏଇଠି ହିଁ ସୁଟ୍ କରିବାର ଅଛି ସ୍ୱଚ୍ଛ ଭାରତ ମିଶନ ଆମମାନେ କରୁଛୁ ମାନେ ଆମମାନେ ତ କରୁନୁ ଆମେ ଠିଆ ହେଇଛୁ କ'ଣ କରୁଛୁ ମେକଅପ୍ ଆର୍ଟିଷ୍ଟ ଫଟୋଗ୍ରାଫର ଦୁଇ ଜଣ ତ ପୁରା ପାଣି ସଫା କରିବାର ଲାଗିଛନ୍ତି ଆଉ ଫାଷ୍ଟ ଭିଲିଆନ୍ ଭାଇ ସଫା କଲେ ତାପରେ ମେକଅପ୍ ଆର୍ଟିଷ୍ଟ ତାପରେ ଫଟୋଗ୍ରାଫର ଖାଲି ମଡେଲ ବାକି ରହିଲେ ଭାଇ ହଉଛନ୍ତି ରିଅଲ ଲାଇଫରେ ଭିଲିଆନ୍ ବଟ୍ ରିଅଲ ଲାଇଫରେ ଜମା ଭିଲିଆନ୍ ନୁହନ୍ତି ଭାଇ ବହୁତ ଭଲ ମଣିଷଟେ ମୋଦିଜୀଙ୍କୁ ବହୁତ ମାନୁଛନ୍ତି ଭଲ ମଣିଷ ଲୋକମାନେ ତ ଗାଳି ଦେଉଛନ୍ତି ଡେଲି ଶୁଣୁଛନ୍ତି ସନ୍ଧ୍ୟାବେଳେ ହେଲେ ଶୁଣିଲେ ଲୋକ ନାହିଁ ଘରର ସ୍ତ୍ରୀ ବୋହୂ ମାନେ ଏତେ ଝାଡୁ ମରାମରି ପରେ ଆମ ସଟ୍ କିଛି ଏମିତି ବା ଆପଣ ବହୁତ ଲେଟ୍ ହେଇଗଲା ଏକାଥରେ ଜଣ ହାତ କେମିତି ବୁଲଉଛନ୍ତି କାନ୍ଦିବା ସିନ୍ ପାଇଁ ଆମକୁ କମଳା ଚୋପ ନ ମିଳିବାରୁ ଆମେ ବାହାରି ଗଲୁ କାର ପାଖକୁ ବିକଜ କାର୍ରେ ହିଁ କମଳା ଥିଲା ଟିକେ
ଏବେ ଆମକୁ ଗୋଟେ ସିନ୍ ପାଇଁ ବାଡ଼ି ଦରକାର ଥିଲା, ତା ପାଇଁ ଆମ ଦୁଇ ଭାଇ ମାନେ ହେଲେ ବାଡ଼ି ଭାଙ୍ଗିବାରେ ବିଫଳ କରିକି ଗୋଟେ ବାଡ଼ିଲ ହେଲା, ବାଡ଼େଇବ ତାପରେ ହେଲା ବାଟାକୁ ମାନେ ସିଏ ଯେତେବେଳେ କନସିୟସ୍ ହେଇକି ପଡ଼ିଯିବେ ବାଟା ଯଦି ଫୋପାଡ଼ିବାର ଅଛି ଦୌଡ଼ିକି ପଳେଇବାର ଅଛି ବାଟା ଯଦି ଫୋପାଡ଼ିବ ଟିକେ ଟିକେ ସମୟ ଦୌଡ଼ିବା ପାଇଁ ପଡ଼ିବ ଆଉ ସେଇଟା ଗୋଟେ ସିନ୍ଟା ଯିବ। ଏଇ ହାତଟା ଯେଉଁ ନାହିଁ ଏଇଟା ତ୍ରିଶୂଳ ଷ୍ଟାଇଲ୍ରେ ଆଉ ରହିବନି, କାହିଁକିନା ତୁମେ ତ୍ରିଶୂଳ ଧରିବ ନା, ତ ଯେଉଁ ରିଅଲ୍ରେ ଯେଉଁ ବାଡ଼େଇବା ଯେଉଁ ଇଏଟା ସେଇଟା ରହିବ, ତ ହାତଟା ଏମିତି ଏମିତି ରହିବ ଦୁଇ ହାତରେ ଏମିତି ଧରିକି ଯେମିତି ଥାଆନ୍ତି ନା ଏମିତି ଟାଇପ୍ର ରହିବାର ଅଛି, ସେଟା ସେ ଦେଖିଦେବେ ମାନେ ପଛକୁ ବଞ୍ଚିଯିବ ଗୋଟେ ବାଡ଼େଇ ଦେଖି ସୁଟ୍ ସାରି ଆମେ ବାହାରି ଗଲୁ ପୁଣି ଷ୍ଟୁଡିଓକୁ, ଆମ ଦୁର୍ଗା ମାଙ୍କୁ ରେଡି ଯେ କରିବାର ଥିଲା। ତ ବହୁତ ସମୟର ମେକଅପ୍ ପରେ ଦୁର୍ଗା ମା ପୁରା ରେଡି ଆମ ବିକ୍ରମ ଭାଇଙ୍କୁ ମାରିବା ପାଇଁ। ତା ପୂର୍ବରୁ କିଛି ଗ୍ରୀନ୍ ସ୍କ୍ରିନ୍ର କାମ ସାରିଥିଲି। ଯଦି ଆପଣଙ୍କ ପାଖରେ ଆଉଟଡୋର୍ର ପବନ ପାଇଁ କିଛି ସୁବିଧା ନାହିଁ, ତାହେଲେ ଆପଣମାନେ ବି ଆମ ପରି ଏହିପରି ଟ୍ରିକ୍ ୟୁଜ୍ କରିପାରିବେ। ଏତିକିରେ ଆମେମାନେ ବିଦାୟ ନେଉଛୁ। ଆଗକୁ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।